हेलो भाई साଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନେ ଭଲ ଅଛନ୍ତି? ଆଜି ହେଉଛି କି ବାର? ଆଜି ହେଉଛି ବୁଧବାର, ଯେହେତୁ କାଲି ଗୁରୁବାର ମିଶ ହବନି, ତ ଆଜି ବୁଧବାର କିଛି ନା କିଛି କରିବାକୁ ପଡ଼ିବ। ତ ଆଜି କଣ କରିବା ଚାଲନ୍ତୁ ଚିକେନ କରିବା। ଚିକେନ ରେସିପି କେମିତି ହେଉଛି କଣ ହେଉଛି ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ ଅଲରେଡ଼ି ଚିକେନ ନେଇଯାଇଛି। ଚିକେନକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇ ଦେଲା ପରେ ଫାଳେ କାଗଜ ଲେମ୍ବୁ ଧରିଛି। ଦେଖନ୍ତୁ ତାକୁ ଚିକେନ ଦେହରେ ମିକ୍ସ କରି କାଗଜ ଲେମ୍ବୁ ବାଦ ଲୁଣ ହଳଦୀ ତା ଦେହରେ ଚିକେନ ସହ ମ୍ୟାରିନେଟ୍ କରି କିଛି ସମୟ ରଖି ଦେଖନ୍ତୁ ସାଙ୍ଗମାନେ ତେଲ ଅଲରେଡ଼ି ଗରମ ହେଇଗଲାଣି। ତେଲଟା ଚିକେନ ପାଇଁ ନୁହଁ, ଆଳୁ ପାଇଁ। ଆଳୁ ଭଜା ହେଲେ ତାପରେ ଚିକେନ। ତେଲ ଗରମ ହେଇଗଲାଣି, ତା ଦେହରେ ଆଳୁ ତାକୁ ପକେଇବା। ଦେଖନ୍ତୁ ଆଳୁ ତ ଛୋଟ ତେଲରେ କାଟିଲା ପରେ ଛୋଟ ଆଳୁ ଟିକେ ଭଲ ଭାବରେ ଭାଜିଦେଲେ ଅଲଗା ପ୍ରକାର ଆସିବ। ମାନେ କଲରଟା ଆଳୁର ମୁଁ କଲରଟା କେମିତି ରେଡ୍ ହେବାକୁ ଆସିବ ପେଷ୍ଟ କରିକି ରଖିଛି। ଅଦା ପିଆଜ ରସୁଣ ପକେଇକି ପେଷ୍ଟ କରିଛି। ଆଉ ଜାଳିବା ପାଇଁ କିଛି ପିଆଜ କାଟିକି ରଖିଛି। ଆଉ ଟମାଟୋ, ଯେହେତୁ ଟମାଟୋ ବଟାଳରେ କିଛି ବଟା ହେଇଛି, ଆଉ କିଛି ରଖିଛି ଚିକେନ ରଖିବାକୁ। ମାନେ ଅଲରେଡ଼ି ଆଳୁଟା ଭାଜି ହେଇଗଲାଣି। ଆଳୁଟା କେଡ଼େ ସୁନ୍ଦର ଭାଜିରେ ହେଇଛି। ତ ହାଲକା ସିଝିବାକୁ ଆମେ ତାକୁ ଦେଇଛୁ। ତ ଚିକେନ କଷିଲା ବେଳେ ଯେତେବେଳେ ଆଳୁଟା ତା ଦେହରେ ପଡ଼ିବ, ସେ ଅଲରେଡ଼ି ତା ଦେହରେ ମିଶିକି ସିଝିଯିବ। ଦେଖନ୍ତୁ ସାଙ୍ଗମାନେ କଟା ହେଇଥିବା ପିଆଜଟାକୁ ତେଲରେ ଅଲରେଡ଼ି ପକେଇଦେଲି। ସେ କିଛି ସମୟ ଜାରି ହେବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ ପିଆଜଟା ଜାରି ହେଇଗଲାଣି। ତାପରେ ବାଟଣ ଦେଖନ୍ତୁ ସାଙ୍ଗମାନେ ପିଆଜ ବାଦ ମସଲାଟିକୁ ପେଷ୍ଟ କରି ରଖିଥିଲି। ମସଲା ଟମାଟୋ, ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ତ ପକେଇକି ବାଟଣଟିକୁ କଷିବାକୁ ଦେଉଛି। ଦେଖନ୍ତୁ ସାଙ୍ଗମାନେ ଚିକେନ ଆଳୁ ବାଟଣ ବଟା ହେଇଥିବା ତା ଦେହରେ ମିକ୍ସ କରିକି ଏବେ କଷିବାକୁ କିଛି ସମୟ ଛାଡ଼ି ଦିଆଯାଏ। ତାପରେ କଷି ସାରିଲା ପରେ ତା ଦେହରେ ଚିକେନ ଦେହରେ ପାଣି ଦେବେ। ପ୍ରାୟ 15 ମିନିଟ୍ ଭଳିଆ ଚିକେନଟାକୁ କଷିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ ମୁଁ ଯୋଉ ଚିକେନଟା କରିଥିଲି ଏବେ ବହୁତ ସୁନ୍ଦର ମଜାରେ କଷି ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ ମୁଁ କରିଥିବା ଚିକେନଟା ବହୁତ ସୁନ୍ଦର ମଜାରେ କଷି ହେଇଗଲା। ଆଉ ନାଲି ବି ପଡ଼ିଗଲା। ଏବେ କଷିବାର ପାଣି ଦେବା। ଦେଖନ୍ତୁ ସାଙ୍ଗମାନେ ଚିକେନଟା କଷି ହେଇଗଲା। ଅଲରେଡ଼ି ମୁଁ ତାକୁ ପାଣି ବି ଦେଇଦେଲି। କିଛି ସମୟ ତାକୁ ଏଇନା ସିଝିବା। ଯେହେତୁ ଆଳୁଟା ବଡ଼ ବଡ଼ ଆକାରରେ ପଡ଼ିଛି, ତେଣୁ ଆଳୁଟା ସିଝିବାକୁ ଟାଇମ୍ ଲାଗିବ ନା। ତା ଦେହରେ ବି କିଛି ଚିକେନ ବି ସିଝିବ। ଚିକେନ ସିଝି ଯାଇଛି, କିଛି ତ ଆଉ ବି ସିଝିବ। ତ ତାକୁ ଆହୁରି 5-6 ମିନିଟ୍ ସିଝେଇବାକୁ ଦେବା। ତ ଥାଳିଟାକୁ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ ସାଙ୍ଗମାନେ ଆମ ଚିକେନଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଚିକେନ ବି ହେଇଗଲା ବହୁତ ସୁନ୍ଦର ମଜାରେ। କଲରଟା ବି ବଢ଼ିଆ ହେଇଛି। ଆସନ୍ତୁ କିଏ ଖାଇବେ ଆମ ଘରେ ଚିକେନ ପିଡ଼ା ପକେଇକି ବସିଛି। ଆସନ୍ତୁ ଖାଇବେ। ହାय ସାଙ୍ଗମାନେ ଆସନ୍ତୁ ଆମ ଘରେ ଚିକେନ ଖାଇବ। ଚିକେନ ସାଙ୍ଗକୁ ରୁଟି ବି ଖାଇବ।